ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି ଆକାଶ, ନିଷ୍ଠୁର ହୋଇଯାଇଛି ନିୟତି। ଯେଉଁ ବୟସରେ ପିତାମାତାଙ୍କ ଦ୍ୱାରା ଲାଳନ ପାଳନ ଜରୁରୀ, ସେହି ବୟସରେ ମା ଛେଉଣ୍ଡ ହୋଇଯାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଭୂଇଁପୁର ଆଦିବାସୀ ସାହିର 10 ବର୍ଷର ସଞ୍ଜୟ ଓ ତାର 6 ବର୍ଷର ସାନ ଭାଇ କାହ୍ନା। ମାଙ୍କୁ ହରାଇବା ଦୁଃଖକୁ ଛାତି ତଳେ ଚାପି ଆଗକୁ ବଢ଼ୁଥିବା ବେଳେ ଏ ପରିବାର ଫିଟିଛି ଆଉ ଏକ ଭୟଙ୍କର ଦୃଶ୍ୟ। ପାଣି ଆଣୁଥିବା ବେଳେ ପଡ଼ିଯାଇ ବାପା ସୁଦର୍ଶନ ସ୍ୱାଇଁଙ୍କର ଭାଙ୍ଗିଯାଇଛି ଅଣ୍ଟା। ସୁଦର୍ଶନ ବିଗତ ବର୍ଷେ ହେଲା ଆଉ ସେଜରୁ ଉଠିପାରୁନାହାନ୍ତି। ଘର ଚଳାଉଥିବା ଲୋକଟି ସେଜରେ ଶୋଇଯିବା ପରେ ବେସାହାରା ହୋଇଯାଇଛନ୍ତି କାହ୍ନା ଆଉ ସଞ୍ଜୟ। ଏଭଳି ସ୍ଥିତିରେ ସଞ୍ଜୟକୁ ପରଘରେ ହାତ ପାତିବାକୁ ପଡ଼ୁଛି। ନିଜ ଦେଢ଼ଶୁର ଓ ପୁତୁରାମାନଙ୍କ ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୁଦର୍ଶନଙ୍କ ଭାଇ ବୋହୂ ଓ ସାନ ଭାଇ। ମା ପାଣି ଆଣିଥିଲେ, ତାଙ୍କ ଗୋଡ଼ ଓଷରା ଅଣ୍ଟା ଭାଙ୍ଗିଗଲା। ମା 5 ବର୍ଷର ଚାଲିଗଲେଣି। ଆମେ ଦୁଇ ଭାଇ ଭିକ ଚଳୁଛୁ, ପଇସା ବି ଆମେ ଭିକ ମାଗୁଛୁ। ଆମେ ଦୁଇ ଭାଇ ପାଠ ପଢ଼ିବାକୁ ଚାହୁଁଛୁ, ପାଠ ପଢ଼ିପାରୁନି ବାପାଙ୍କ ସକାଶେ। ସ୍ତ୍ରୀ 5 ବର୍ଷ ହେଲା ମରିଗଲେଣି, ପିଲା ଛୁଆଙ୍କୁ ଧରିକି ଚଳୁଥିଲେ ଆଉ ଚଳି ପାରୁନାହାନ୍ତି। ପାଣି ଆଣୁଥିଲେ ଅଣ୍ଟା ଭାଙ୍ଗିଗଲା। ପିଲାଦିନକୁ ମନୁଷ୍ୟ କରିପାରୁନାହାନ୍ତି, ପଢ଼େଇ ପାରୁନାହାନ୍ତି, ଖାଇବାକୁ ଯେଉଁଟା ଭଲରେ ଦେଇପାରୁନାହାନ୍ତି। ମୁଁ ଆପଣଙ୍କୁ କହୁଛି, ତାଙ୍କ ପିଲା ଦୁଇଟା କେମିତି ମନୁଷ୍ୟ ହୁଅନ୍ତୁ, ପାଠ ସାଠ ପଢ଼ନ୍ତୁ। ସେ ପିଲା ପଢ଼ିବା ହେତୁ ସିଏ ଯାହା ଇନକମ୍ କରିକି ଆଣୁଥିଲେ, ସେ ଆମ ପିଲା ଛୁଆ ବଞ୍ଚାଉଥିଲେ। ଯେଉଁଠୁ ପଢ଼ିଲେଣି ସେ ଆଉ ଗୋଟେ ଟଙ୍କାର ଇନକମ୍ ନାହିଁ, ପିଲା ଛୁଆ ବଞ୍ଚେଇ ପାରୁନାହାନ୍ତି। ବର୍ତ୍ତମାନ ଆମେ କ'ଣ କରୁ, ପିଲା ଦୁଇଟା କେମିତି ମଣିଷ ହେବେ? କିନ୍ତୁ ତାଙ୍କ ସ୍ତ୍ରୀ ମରିଗଲେଣି, ଆସି 5 ବର୍ଷ ହେଲା। ଯଦି ଆମ ସରକାର ତରଫରୁ କିଛି ସାହାଯ୍ୟ କିଛି ହେବେ, ତାହେଲେ ପିଲା ଦୁଇଟା ମଣିଷ କରିବ। ନିଜ ଅସଜଡ଼ା ପରିବାର ପାଇଁ ସାହାରା ପାଲଟିଛି ସଞ୍ଜୟ। ସାନ ଭାଇକୁ ବଡ଼ ମଣିଷ କରିବା ପାଇଁ କଠିନ ପରିଶ୍ରମ ଲାଗି ମଧ୍ୟ ପ୍ରସ୍ତୁତ ହେଉଛି। ଆର୍ଥିକ ଅସୁବିଧା କାରଣରୁ 7ମ ଶ୍ରେଣୀରୁ ପାଠ ଛାଡ଼ିଥିବା ସଞ୍ଜୟ ନିଜ ଆଖିରେ ସାନ ଭାଇ କାହ୍ନା ପାଇଁ ସ୍ୱପ୍ନ ଦେଖିବା ସହିତ ତାର ବାପା ମା ଭଳି ନେଉଛି ଦାୟିତ୍ୱ। ସାନ ଭାଇ କାହ୍ନା କାନ୍ଧରେ ବ୍ୟାଗ୍ ଧରାଇ ତାକୁ ନେଇ ସ୍କୁଲରେ ଛାଡ଼ୁଥିବା ଦୃଶ୍ୟ ଗ୍ରାମବାସୀଙ୍କୁ ଆବେଗିକ କରି ପକାଉଛି। ଅନ୍ୟ ଘରୁ ଭିକ୍ଷା ମାଗି ବର୍ତ୍ତମାନର ଜୀବନ ସିନା ବଞ୍ଚିଯାଉଛି, ହେଲେ ଏହି ପରିବାରର ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ଅନେକ ଆଶଙ୍କା। ସଞ୍ଜୟ ଓ କାହ୍ନାର ଜୀବନ କାହାଣୀ ଶୁଣିବା ପରେ ଯେଉଁମାନେ ସହାୟତା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ସେହି ଗୋଟିଏ ଉତ୍ତର ଦେଉଛି ସଞ୍ଜୟ। ମୋ ବାପାଙ୍କୁ ଛିଡ଼ା କରାଇ ଦିଅନ୍ତୁ ଓ ଆମକୁ ଟିକେ ପଢ଼ିବା ପାଇଁ ସୁବିଧା କରିଦିଅନ୍ତୁ। ସଙ୍କଟ ଘେରକୁ ଠେଲି ହୋଇଯାଇଥିବା ଏହି ପରିବାରକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ସୁଦର୍ଶନ ଓ ସ୍ଥାନୀୟ ବାସିନ୍ଦା। ପାଣି ଆଣିଥିଲି, ପଡ଼ିଗଲି, ଅଣ୍ଟା ଡିବେଣ୍ଡ ହୋଇଯାଇଛି, କିଛି କରିପାରୁନି। ଯାହା ଆଣିକି ଚଳାଚଳି କରୁଥିଲି, ପିଲାଙ୍କୁ ଦିଆନିଆ କରିକି ଖାଉଥିଲି ଯେଉଁଟା, ଆଉ ସେମିତି ତ କିଛି ଆଉ କରିହେଲା ନାହିଁ। ଏମିତି ହେଇକିରି ପିଲାମାନଙ୍କୁ ପାଠ ପଢ଼େଇ ପାଇଲିନି, ଏମିତି ହେଇକିରି ସାର୍ ରହିଛି, ପଡ଼ି ରହିଛି, ଆଉ କ'ଣ କରିବି। 5 ବର୍ଷ ହେଇଛି ତ ସ୍ୱାମୀ ଥିଲେ, ସ୍ତ୍ରୀଟି ଚାଲିଯାଇଛି, ଆଉ ପୁଅଟି ତ 10 ବର୍ଷ, ଧାନ ପୁଅଟିକି ତ 5-6 ବର୍ଷ ହେଇଛି। ତେଣୁକରିବା ତ ପଢ଼େଇ ନପାରି ସେମାନେ ବୁଲୁଛନ୍ତି, ମୂର୍ଖ ହେଇକି କ'ଣ କରିବି ଆଜ୍ଞା। ହଁ, ସରକାରକୁ ଅଭିଯୋଗ କରୁଛି, କ'ଣ ସାହାଯ୍ୟ କିଛି ମାଗିଲେ କିଛି ଉପକୃତ ହେଇପାରିବି ବୋଲି ଗୋଟେ ମନରେ ଆଶା କରୁଛି। ଯେହେତୁ ଛୋଟ ପିଲା, ଗୋଟେ 10 ବର୍ଷର ଆଉ ଗୋଟେ 7 ବର୍ଷର ପିଲା, ବର୍ତ୍ତମାନ ଆଣ୍ଟ ଭାଙ୍ଗିଯିବାରୁ ସିଏ ଆଉ ଚଳବିଚଳ ପାରିଲା ନାହିଁ। ତେଣୁକରି ମୁଁ ସରକାର ପାଖରେ ଅନୁରୋଧ କରୁଛି, କିଛି ପିଲାଙ୍କୁ ସହାୟତା ଦେଲେ ପିଲା ଦୁଇଟି ପାଠ ପଢ଼ିପାରିବେ, ଆଉ ତା ମଧ୍ୟ ବାପାଟି ରୋଗରୁ ମୁକ୍ତ ହୋଇପାରିବ। ପ୍ରତିକୂଳ ସ୍ରୋତ ସହ ସଂଘର୍ଷ କରୁଥିବା ସଞ୍ଜୟ ଓ କାହ୍ନାଙ୍କ ଶୈଶବର ସୁରକ୍ଷା ପାଇଁ ପ୍ରଶାସନର ସହଯୋଗ ଏବେ ଜରୁରୀ ହୋଇପଡ଼ିଛି। ସେମାନଙ୍କ ଖାଦ୍ୟ, ଆଶ୍ରୟ ଓ ସୁରକ୍ଷା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।